କାଲାହାଣ୍ଡି ର ପ୍ରିୟ ଭାଇ ବହେନ ମାନ୍ୟବର ମନ୍ତ୍ରୀଗଣ ଏବଂ ମାନ୍ୟବର ବିଧାୟକଗଣ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି କାଲାହାଣ୍ଡି କେ ଆସି କରି ଆର କାଲାହାଣ୍ଡି ବାସୀଙ୍କର ଲାଗି 900 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଡେଡିକେଟ୍ କରି ମୁଁ ବହୁତ ଖୁସି। କାଲାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଗତ ଜୁନ୍ରେ ମୁଁ କାଲାହାଣ୍ଡି ଆସିଥିଲି, ଆପଣ ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରୋଜେକ୍ଟ ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି। ଗତ କିଛି ବର୍ଷ ହେଲା କାଲାହାଣ୍ଡିର ଚାଷୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ଚାଲିଛି। ଆଜି କାଲାହାଣ୍ଡିରେ ଧାନ ଉତ୍ପାଦନ 76 ଲକ୍ଷ ଟନ୍ରେ ପହଞ୍ଚିଛି। ମାଛ ଉତ୍ପାଦନରେ ନ୍ୟାସନାଲ ଆୱାର୍ଡ ପାଇଛି। କପା ଉତ୍ପାଦନରେ ମଧ୍ୟ ରାଜ୍ୟରେ ପ୍ରଥମ। ମୁଁ ବହୁତ ଖୁସି ଯେ ଚଳିତ ବର୍ଷ କାଲାହାଣ୍ଡି କପାର ବହୁତ ଭଲ ମାର୍କେଟ ଅଛି। ଚାଷୀ ଏ ବର୍ଷ ଭଲ ଦୁଇ ପଇସା ପାଉଛି। ବିଜୁ ଏକ୍ସପ୍ରେସ ୱେ ହେଉ ବା ଭବାନୀପାଟନା ବାଇପାସ୍ ବା ଭବାନୀପାଟନା ରାୟଗଡ଼ା ରାସ୍ତା କାମ ବା ବିଭିନ୍ନ ଗ୍ରିଡ୍ ସବ୍ଷ୍ଟେସନ କାମ ବା କେସିଙ୍ଗାରେ ବସ୍ତି ଲୋକଙ୍କ ଥଇଥାନ କାମ ସବୁ କ୍ଷେତ୍ରରେ କାଲାହାଣ୍ଡି ବେଶ ସଫଳତାର ସହ ଆଗେଇ ଚାଲିଛି। କାଲାହାଣ୍ଡିରେ ମିଶନ ଶକ୍ତିର ମା ମାନେ ମଧ୍ୟ ପାଣି ପ୍ରକ୍ୟମେଣ୍ଟରେ ବହୁତ ଭଲ କାମ କରୁଛନ୍ତି। ସ୍ୱାସ୍ଥ୍ୟ ଓ ପୃଷ୍ଟି କ୍ଷେତ୍ରରେ ଭଲ କାମ ପାଇଁ କାଲାହାଣ୍ଡି ନୀତି ଆୟୋଗର ରେକଗ୍ନିସନ ମଧ୍ୟ ପାଇଛି। କାଲାହାଣ୍ଡି ଆଜି ଏକ ଏଜୁକେସନ ହବ୍ ହୋଇପାରିଛି। କାଲାହାଣ୍ଡି ୟୁନିଭର୍ସିଟି, କାଲାହାଣ୍ଡି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ, ଗଭର୍ଣ୍ଣମେଣ୍ଟ ଆଗ୍ରିକଲଚର କଲେଜ ଆଜି ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। କାଲାହାଣ୍ଡିରେ ମଧ୍ୟ 100-seat ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଆଜି କାଲାହାଣ୍ଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ,
କିଏ ଲୋନ୍ କରେ, କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ, ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT ସ୍କାନ୍, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂରଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।